କର୍ତ୍ତବ୍ୟ। ଈଶ୍ୱର ହିଁ ସ୍ରଷ୍ଟା, ତାଙ୍କୁ ଭୁଲିଯିବା ଉଚିତ ନୁହେଁ। କିନ୍ତୁ ସେଇ ଭକ୍ତିରେ ଯଦି ଛଳନା ବା ସ୍ୱାର୍ଥ ଭରି ରହେ, ତେବେ ତାହାକୁ ଭକ୍ତି କୁହାଯାଇପାରେ ନା। ଏ କଳିଯୁଗର ଭକ୍ତମାନେ ଜାଣନ୍ତି କୋଉ ଦେବତା କୋଉଥିରେ ସନ୍ତୁଷ୍ଟ ହୁଅନ୍ତି। କିଏ ଲଡୁରେ ସନ୍ତୁଷ୍ଟ ହୁଅନ୍ତି ତ କିଏ ମୁଆଁରେ, କିଏ ଗଜା ଭୋଗରେ ତ ଆଉ କିଏ ନଡ଼ିଆରେ। ଏ ନଡ଼ିଆ ଶବ୍ଦଟା ମନକୁ ଆସିବା କ୍ଷଣି ଆଖି ଆଗରେ ଭାସି ଯାଆନ୍ତି ଘଟଗାଁ ପୀଠର ମା ତାରିଣୀ ଓ ରଥାରୂଢ଼ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଘଟଗାଁ ତାରିଣୀଙ୍କ ନିକଟରେ ପ୍ରତିଦିନ ଲକ୍ଷ ଲକ୍ଷ ନଡ଼ିଆ ପହଞ୍ଚେ। ସେଠାକୁ ଯାଉଥିବା ଭକ୍ତମାନେ ଯେତିକି ନଡ଼ିଆ ପିଟନ୍ତି, ତାଠାରୁ ବହୁଗୁଣ ନଡ଼ିଆ ଆସେ ଦୂର ଦୂରାନ୍ତରୁ। ଓଡ଼ିଶାର ଯେଉଁ ପ୍ରାନ୍ତରେ ରାସ୍ତା ଉପରେ ଛିଡ଼ା ହେଇ ନଡ଼ିଆଟିଏ ଦେଖେଇଦେଲେ ବସ୍ ବାଲା ବା ଟ୍ରକ୍ ବାଲା ନଡ଼ିଆଟିକୁ ଆଣନ୍ତି ତାରିଣୀଙ୍କ ନିକଟରେ ପହଞ୍ଚେଇ ଦେବା ପାଇଁ। ରଥଯାତ୍ରା ବେଳେ ଭକ୍ତମାନେ ରଥ ଉପରକୁ ନଡ଼ିଆ ଫୋପାଡ଼ନ୍ତି। କେହି ଫୋପାଡ଼ି ନ ପାରିଲେ ସେଇ ବଡ଼ ଦାଣ୍ଡରେ ନଡ଼ିଆକୁ ଭାଙ୍ଗି ଭଗବାନ ଜଗନ୍ନାଥଙ୍କ ପାଖରେ ଅର୍ପଣ କରନ୍ତି। ମନରେ ପ୍ରଶ୍ନ ଉଠେ, ସେ ମା ତାରିଣୀଙ୍କ ପାଖରେ ହେଉ ବା ଜଗନ୍ନାଥଙ୍କ ପାଖରେ ହେଉ, ଯେକୌଣସି ଦେବଦେବୀଙ୍କ ନିକଟରେ ନଡ଼ିଆ ହେଉ ବା ଅନ୍ୟ କିଛି ଭୋଗ ସମର୍ପଣ କରିବା ପଛରେ କ'ଣ ସତକୁ ସତ ଭକ୍ତି ଥାଏ? ଉତ୍ତର ଆସିବ, ମୋଟେ ନୁହେଁ। ପ୍ରତ୍ୟେକଟି ନଡ଼ିଆ ବା ଭୋଗ ଆସିଥାଏ କାମ ପାଇଁ। ମଣିଷ ମାନସିକ କରେ, ମା, ଏଇ କାମଟି ହେଇଗଲେ ତୋ ପାଖରେ ନଡ଼ିଆଟିଏ ପିଟିବି। ଗାଡ଼ି ଚାଳକମାନେ ନିଜ ନିଜ ସୁରକ୍ଷିତ ଯାତ୍ରା ପାଇଁ ମା ତାରିଣୀଙ୍କୁ ଲାଞ୍ଚ ଦିଅନ୍ତି। ବଡ଼ କାମ ପାଇଁ ବଡ଼ ଲାଞ୍ଚ ପରି କାହାରି ବଡ଼ କାମଟିଏ ହେଇଗଲେ ସେ ମାଙ୍କ ପାଖରେ 108 ନଡ଼ିଆ ପିଟେ। ସତରେ ଗୋଟିଏ ହେଉ ବା 108 ନଡ଼ିଆ ହେଉ, ଇଏ ସବୁକୁ କେହି କେବେ ବିନା ସ୍ୱାର୍ଥରେ ପିଟିଛି କି? ମାଙ୍କ ନିକଟରେ ସମର୍ପଣ କରିଛି କି? ଦେବଦେବୀଙ୍କ ମନ୍ଦିରରେ ଭୋଗ ଡାଳା ଧରି ଲମ୍ବା ଧାଡ଼ିରେ ଛିଡ଼ା ହେଇଥିବା ଲୋକମାନଙ୍କୁ ଦେଖି ମନରେ ମଧ୍ୟ ସେଇ ପ୍ରଶ୍ନ ଉଠେ, ଏମାନଙ୍କ ମଧ୍ୟରୁ କେଉଁ ମଣିଷଟି ଦାସିଆ ବାଉରୀ ହେଇପାରେ କି? ପୁଣି ବେଳେ ବେଳେ ମଣିଷର ମନସ୍କାମନା ପୂରଣ ହେଇଗଲା ପରେ ମଣିଷ ଆନନ୍ଦରେ ଏତେ ମଜଗୁଲ ହେଇଯାଏ ଯେ ସେ ଦେବତାଙ୍କ ପାଖରେ କରିଥିବା ମାନସିକ କଥା ମଧ୍ୟ ଭୁଲିଯାଏ। ପିଲାବେଳରୁ ଶୁଣିଥିବା ଗୋଟିଏ ବ୍ୟଙ୍ଗାତ୍ମକ କାହାଣୀ ଏଠି ଉପସ୍ଥାପିତ କଲେ କିଛି ଅପ୍ରାସଙ୍ଗିକ ହେବ ନାହିଁ। ଜଣେ ଦରିଦ୍ର ଲୋକର ପୁଅଟିଏ ବେମାର ହେଲା। ସେ ମା କାଳୀଙ୍କ ନିକଟରେ ମାନସିକ କଲା, ମା, ଯଦି ମୋ ପୁଅ ଭଲ ହେଇଯାଏ, ତେବେ ତୋତେ ବୋଦାଟିଏ ଦେବି। ଲୋକଟିର ପୁଅଟି ଭଲ ହେଇଗଲା। ସେ ଏତେ ବିଭୋର ହେଇଗଲା ଯେ କାଳୀଙ୍କ ପାଖରେ କରିଥିବା ମାନସିକ କଥା ଭୁଲିଗଲା। ଦିନେ କାଳୀ ସ୍ୱପ୍ନରେ ଆସି କହିଲେ, କିରେ, ତୋ ପୁଅକୁ ଭଲ କରିଦେଲି, ବୋଦା କାହିଁ? ଲୋକଟି କହିଲା, ମା, ମାଇ ଛେଳିଟିଏ ରଖିଛି, ସେ ପିଲା ଜନ୍ମ କଲେ ବୋଦାଟିଏ କରି ତୁମକୁ ଦେବି। କିଛି ଦିନ ପରେ ପୁଣି ଦିନେ କାଳୀ ସ୍ୱପ୍ନରେ ଆସି ପଚାରିଲେ, କିରେ, ବୋଦା କାହିଁ? ଲୋକଟି କହିଲା, ମା, ଗରିବ ଲୋକ, ଖାସି କରି ବିକି ଖାଇଦେଲି ମା, ବୋଦା ଦେବା ସମ୍ଭବ ନୁହେଁ। ଗୋଟିଏ ଗଞ୍ଜା କୁକୁଡ଼ା ଦେବି। କାଳୀ କହିଲେ, ଦେବୁ ଯଦି ଏବେ ଦେ। ଲୋକଟି କହିଲା, ମାଇ କୁକୁଡ଼ାଟିଏ ରଖିଛି, ସେ ଡିମ୍ବ ଦେଇଛି, ଡିମ୍ବ ଫୁଟିଲେ ତହିଁରୁ ଗଞ୍ଜାଟିଏ କରି ତୁମକୁ ଦେବି। କାଳୀ ସେଦିନ ଫେରିଗଲେ। ତାଙ୍କର ମନ ଲାଗିଛି। କିଛି ଦିନ ପରେ ଆସି ମାଗିଲେ, କିରେ, ଗଞ୍ଜା କାହିଁ? ଲୋକଟି କହିଲା, ମା, ଗଞ୍ଜା ରଖିଥିଲି, ଘରେ ଦିନେ ଖାଇବାକୁ ନଥିଲା, ଗଞ୍ଜାକୁ ବିକି ଖାଇଦେଲି, ଆଉ ଗଞ୍ଜା ଦେବା ସମ୍ଭବ ନୁହେଁ, ଏବେ ଲୋଟଣୀ ପାରା ଯୋଡ଼ିଏ ଦେବି। କାଳୀ କହିଲେ, ଯଦି ଦବାର ଅଛି ଦେ। ଲୋକଟି କହିଲା, ମୁଁ ଆଉ ଦେବି କ'ଣ ମା, ମୋ ଘର ବାରଣ୍ଡାରେ ଲୋଟଣୀ ପାରା ଅଛନ୍ତି, ତୁମେ ସେମାନଙ୍କ ମଧ୍ୟରୁ ଗୋଟିଏ କି ଦୁଇଟି ଖାଇଯା। ଏପରି ବ୍ୟଙ୍ଗାତ୍ମକ କାହାଣୀଟିଏ କହିବାର ଉଦ୍ଦେଶ୍ୟ ହେଲା, ସ୍ୱାର୍ଥପର ମଣିଷ ନିଜର ସ୍ୱାର୍ଥ ସାଧନ ପାଇଁ ନଡ଼ିଆ ପାଖରୁ ବୋଦା, ଗଞ୍ଜା, ପାରା ପର୍ଯ୍ୟନ୍ତ ଦେବଦେବୀଙ୍କୁ ଦେଇ ନିଜର କାର୍ଯ୍ୟ ସିଦ୍ଧି କରିବାକୁ ଚାହେଁ ସିନା, ସେଠି ଭକ୍ତି କାହିଁ? ଭକ୍ତିରେ ଛଳନା ବା ସ୍ୱାର୍ଥର ଲେଶ ମାତ୍ର ରହିବା ଉଚିତ ନୁହେଁ।